ଯେ କ'ଣ ଘଟିଛି ହେଲା କି ଆମ ସହିତ। ମୁଁ ଘରର ବଡ଼ ପୁଅ ଆଉ ମୋ ମୁଣ୍ଡ ଉପରେ ସବୁ ଚିନ୍ତା, ଘର କେମିତି ଚାଲିବ କ'ଣ ନାହିଁ। ମୋ ବାପାଙ୍କ ଟ୍ୟୁମର ରୋଗ, ବାପା ଖଟି ପାରିବେନି। ଏ ଯୋଉ ଅପରେସନ ହଉଛି, ଏ ଅପରେସନ ହବ 7 ଦିନ ପରେ। ଅପରେସନ ପରେ ବାପା ମା ପଳେଇ ଆସିବେ ବାହାରୁ, ହେଲା କି କାରଣ ପୁଅ, ତୋ ଅଡ଼ିଏନ୍ସ ବି ଜାଣିଗଲେଣି, ତୋ ଭ୍ୟୁଜ୍ ପାଇଁ ତୋ ବେବି ଏୟା କରୁଛି, ତୋ ବେବି ସେୟା, ତୋ ବେବି ପାଖକୁ ଗଲୁ, ଏୟା ସେୟା ଚାଲିଛି। ଯଦି ସତରେ ନିଜ ଘରକୁ, ନିଜ ପେରେଣ୍ଟସ୍କୁ ହେଲ୍ପ କରିବାକୁ ଚାହୁଁଛୁ, ତାହେଲେ କିଛି କାମ କର। କାହିଁକି ନା ତୋର ଆଜି ଭ୍ୟୁଜ୍ ଆସୁଛି, ଖାଲି ନ ବି ଆସିପାରେ, ତାପରେ କ'ଣ କରିବୁ? ନମସ୍କାର, ମୁଁ ଆପଣ ସୁରେଶ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆଜି ନୂଆ କଥା ହେବା ପାଇଁ ଆପଣମାନଙ୍କର ଆସିଛି। ଦେଖନ୍ତୁ, ଏମିତି ରୋଷ୍ଟିଂ କରୁଛନ୍ତି ଯେ ଗୋଟେ ମାଣ୍ଡୁଟା ଦେଖିବେ, ତାକୁ କୁହନ୍ତି ଯେ ମାନେ ସେ ଗୋଟେ ମୁଣ୍ଡା ଏବେ बड़ा हरामी हो बेटा। ଏ ଭାଇ ଛୋଟ, ତୁ ବଡ଼ ୟୁଜର ଭାଇ। ଛୋଟ ୟୁଜର ରୋଷ୍ଟ କରି ତୋତେ କ'ଣ ମିଳୁଛି ଭାଇ? ସେ ଗରିବ ପିଲା, ତୁ କାହିଁ ଏମିତି ତାକୁ ରୋଷ୍ଟିଂ କରୁଛୁ ଭାଇ? ସେ ନିଜ ମେହନତରେ ଭାଇ ଉପରୁ ଉଠିଛି ତ। बात तो सही है। ଭଳି ନୂଆ ରୋଷ୍ଟିଂ କରି ଭାଇ ତୁ ଉପର ଲାଇକ୍, କିଛିଟା ଲାଇକ୍ ପାଇଁ ତାକୁ ଏମିତି କରିପାରିବୁ, ତାକୁ ସେମିତି କରିପାରିବୁନି, ବୁଝିପାରୁଛୁ ନା ଭାଇ? ଏମିତି ରୋଷ୍ଟିଂଟା କରିବା ଭାଇ କିଛି ନୁହେଁ। ମୁଁ ଆପଣଙ୍କୁ କିଛି ଗୋଟେ କ୍ଲିପ୍ ଦେଖାଉଛି, ଆପଣ ଦେଖିପାରୁଥିବେ। ପୁଅ, ତୋ ଅଡ଼ିଏନ୍ସ ବି ଜାଣିଗଲେଣି, ତୋ ଭ୍ୟୁଜ୍ ପାଇଁ ତୋ ବେବି ଏୟା କରୁଛି, ତୋ ବେବି ସେୟା, ତୋ ବେବି ପାଖକୁ ଗଲୁ, ଏୟା ସେୟା ଚାଲିଛି। ଯଦି ସତରେ ନିଜ ଘରକୁ, ନିଜ ପେରେଣ୍ଟସ୍କୁ ହେଲ୍ପ କରିବାକୁ ଚାହୁଁଛୁ, ତାହେଲେ କିଛି କାମ କର। କାହିଁକି ନା ତୋର ଆଜି ଭ୍ୟୁଜ୍ ଆସୁଛି, ଖାଲି ନ ବି ଆସିପାରେ। ରୋଷ୍ଟିଂ ଭିଡ଼ିଓ ଆମେ ବି ବନେଇ ଆସିବୁ। ତୋ ଗାଣ୍ଡି ଯଦି ଆମେ ନ ଫଟେଇଛୁ, ଆମେ ବି ଆମକୁ ବହୁତ ଭଲସେ ରୋଷ୍ଟିଂ ଭିଡ଼ିଓ କରିବା ପାଇଁ ଆସେ। बड़ा हरामी हो बेटा। କିନ୍ତୁ ଆମେ ଏଇଥିପାଇଁ ରୋଷ୍ଟିଂ ଭିଡ଼ିଓ ବନଉନେ, କାରଣ କାହାର ଯେଉଁମାନେ ଇଏ କରୁଛନ୍ତି, ମୁଁ ତାଙ୍କୁ ତାଙ୍କ ନାଁରେ ରୋଷ୍ଟିଂ ଭିଡ଼ିଓ କରିବା। ଭାଇ, ସେ ଗୋଟେ ଗରିବ ପିଲା ହେଇପାରେ, କିନ୍ତୁ ସିଏ କେତେ ମେହନତ କରିକି ସେ ୟୁଟ୍ୟୁବରେ କମେଇଛି, ମାନେ ଏତେ ଲାଇକ୍, ଏତେ ଭ୍ୟୁ ସବୁ କମଉଛି, ଆଉ ତମେ ବି ତାକୁ ରୋଷ୍ଟିଂ କରୁଛ ଲାଷ୍ଟରେ। ସିଏ ବି ଏବେ ଦେଖିବ, ମୁଁ ତୁମକୁ କିଛିଟା କ୍ଲିପ୍ ଦେଖାଉଛି, ସେ ଏବେ ବର୍ତ୍ତମାନ କେଉଁ ସିଚୁଏସନ୍ରେ ଅଛି ଆପଣ ଦେଖିପାରୁଥିବେ। ଯେ କ'ଣ ଘଟିଛି ହେଲା କି ଆମ ସହିତ। ମୁଁ ଘରର ବଡ଼ ପୁଅ ଆଉ ମୋ ମୁଣ୍ଡ ଉପରେ ସବୁ ଚିନ୍ତା, ଘର କେମିତି ଚାଲିବ କ'ଣ ନାହିଁ। ମୋ ବାପାଙ୍କ ଟ୍ୟୁମର ରୋଗ, ବାପା ଖଟି ପାରିବେନି। ଏ ଯୋଉ ଲାଇକ୍ ଅପରେସନ ପାଇଁ ତୁ ବି ତଳକୁ ଖସି ଯାଉଛୁ। ଆଉ ତୁ ଭାଇ ବଡ଼ ୟୁଜର, ବୁଝିପାରୁଛୁ ନା? ବଡ଼ ୟୁଜର, ତୁ ଛୋଟକୁ ଏମିତି ଗୋଟେ କରିକି ତାକୁ ମାନେ ଏମିତି ଖରାପ କରିବା, ଖରାପ କହିବା ତାକୁ, ତତେ ଗୋଟେ ଖରାପ ଲାଗୁନି ଯେ ଆମେ ହେଉଛୁ ଛୋଟ ୟୁଜର ଭାଇ, ତ ଆମକୁ ସପୋର୍ଟ କରିବା କଥା। ତୁ ତା ବିଷୟରେ ତାକୁ ନେଇକି ଏମିତି ରୋଷ୍ଟିଂ କରୁଛୁ। ସେ ମେହନତ କରି ସେ ଉପରକୁ ଉଠୁଛି ମାନେ ତାର ଭ୍ୟୁ ଆଗକୁ ଯାଉନଥିଲା, ଏବେ ଯାଉଛି। ଆରେ, ସେ ଏବେ କିଛି ମେହନତ କରୁଛି ବୋଲି ତା ଭ୍ୟୁଟା ଆଗକୁ ଯାଉଛି। ତୁ ସେମିତି କିଛି ମେହନତ କର, ତୁ ବି ଆଗକୁ ସେମିତି ଯାଇପାରିବୁ। ତୁ ବିନା ମେହନତରେ କେହି ଭାଇ ଉପରକୁ ଯାଆନ୍ତିନି, ବୁଝିପାରୁଛୁ ନା ନାହିଁ? ଆଉ ତୁ ଯେମିତି କହୁଛୁ, ଏବେ ଆଗରୁ ଭ୍ୟୁଜ୍ ଯାଉଥିଲା, ଏବେ ଯାଉନି ଭ୍ୟୁଜ୍, ଏବେ ଆଗକୁ ଯାଉଛି ଭ୍ୟୁଜ୍। ଆରେ, ସେ ମେହନତ କରୁଛି ଯେତେ ଯାହା ବି ହେଲେ ଭାଇ। ସେ ଛୋଟ ବ୍ଲଗର ଏବେ ବି ଖୋଲିଛି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ ଖୋଲିଛି, କିଛି ସକ୍ସେସ୍ ପାଇଁ ସେ ବି ଉପରକୁ ଯାଉଛି। ତମ ଭଳି ଗୋଟେ ଗୋଟେ ଏମିତି ରୋଷ୍ଟିଂ କରି ଭିଡ଼ିଓ ତାକୁ ଗୋଟେ ଛାଡ଼ିବ, ସିଏ ବି ତାର ଗୋଟେ ଦିଲ୍ ଗୋଟେ ଭାଇ ଥିବ, ଭାଙ୍ଗିଯିବ କରିବା ପାଇଁ ଭିଡ଼ିଓ। ଯିଏ ଉପରକୁ ଯାଉଛି ନା ଭାଇ, ତାକୁ ଉପରକୁ କରିବା ପାଇଁ ଦେ। କିଏ କହୁଛି ଭାଇ ଇମୋସନାଲ୍ ଖେଳିବା, ସମସ୍ତଙ୍କ ସହିତ ଖେଳିବା ପାଇଁ? ତତେ ତ କେହି କହୁନାହାନ୍ତି ଭାଇ ଇମୋସନାଲ୍ ସହ ଖେଳିବା ପାଇଁ। ଭାଇ, ତୁ ଏମିତି ଛୋଟ ପିଲାଟାକୁ ଭାଇ ତୁ ରୋଷ୍ଟିଂ କରୁଛୁ, ତତେ ଗୋଟେ ଖରାପ ଲାଗୁନି ଭାଇ? ଏତେ ଏତେ ବଡ଼ ୟୁଟ୍ୟୁବର, ତାଙ୍କ ସହିତ ତାଙ୍କ ଗାଣ୍ଡି ଫଟା, ତୁ କାହିଁକି ଆ ଗାଣ୍ଡି ଫଟଉଛୁ ରେ ଭାଇ? बात तो सही है। ବୁଝିପାରୁଛୁ? ଯେତିକି ରୋଷ୍ଟ କରିବାର ଅଛି ଭାଇ, ତୁ ବଡ଼ ବଡ଼ ୟୁଜର ମାନଙ୍କୁ ରୋଷ୍ଟିଂ କର, ରୂପା ପେଣ୍ଡୁ ରୋଷ୍ଟିଂ କର। ଭାଇ, କେତେ ବଡ଼ ୟୁଜର ଅଛନ୍ତି, ତାଙ୍କୁ ଭାଇ ରୋଷ୍ଟିଂ କର। କାହିଁ ଛୋଟ ପିଲାକୁ ଭାଇ ରୋଷ୍ଟିଂ କରୁଛୁ, ଯିଏକି ଗୋଟେ ମାନେ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଭାଇ। ସେ କିଛି ତାର ଭ୍ୟୁ କିଛି ଉପରୁ ଉପରୁ ଯାଉଛି ଭାଇ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ସେ ସକ୍ସେସ୍ କିଛି ଆଣିବା ପାଇଁ ଯାଉଛି, ତାକୁ ଏମିତି ରୋଷ୍ଟିଂ କରୁଛୁ ଭାଇ, ତତେ ଗୋଟେ ଖରାପ ଲାଗୁନି? ତାହେଲେ ଏବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ, ରହିଲି। ଏବେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି।